ଯାଜପୁର ଜିଲ୍ଲା ଆନ୍ଦୋଳା ଗ୍ରାମର ଅନନ୍ତ ନାରାୟଣ ବାବୁ ପେଶାରେ ଜଣେ ଠିକାଦାର। ଅନନ୍ତ ବାବୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆଉ ଭଲ ପାଇବା ସତରେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଅନନ୍ତ ବାବୁ ଯେବେ ବି କିଛି କାମ ହାତକୁ ନିଅନ୍ତି ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଲା ପରେ ସ୍ୱାକ୍ଷର ପତ୍ରରେ ଦସ୍ତଖତ କରନ୍ତି। 2013 ମସିହାରେ ଏମିତି ଏକ କାମ ପାଇ ପୁରୀ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନନ୍ତ ବାବୁ। ଅପରାହ୍ନ ସମୟରେ ଘରୁ ଖାଇ ପିଇ 1ଟା 30ରେ ଯାଜପୁର ଟାଉନ ବସଷ୍ଟାଣ୍ଡରୁ ସିଧା ପୁରୀ ଯାଉଥିବା ବସରେ ବସି ଯାଇ ପହଞ୍ଚିଲେ ପୁରୀ ବସଷ୍ଟାଣ୍ଡରେ। ସେତେବେଳକୁ ସମୟ ପାଖାପାଖି ସନ୍ଧ୍ୟା 7:30 ବାଜିଲାଣି। ପୁରୀ ବସଷ୍ଟାଣ୍ଡରୁ ଚାଲି ଚାଲି ଯାଇ ମନ୍ଦିର ପାଖରେ ପହଞ୍ଚିଲା ପରେ ମନେ ମନେ ଭାବିଲେ, ମୋ ପାଖରେ ବ୍ୟାଗଟିଏ ଅଛି, ପ୍ରଥମେ ରହିବା ପାଇଁ ଗୋଟେ ଭଡ଼ା ଘର ଖୋଜି ନିଏ, ତାପରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବି। ଏମିତି ଭାବି ପୁଣି ପଛକୁ ଫେରି ରହିବା ପାଇଁ ଘର ଭଡ଼ାଟିଏ ଖୋଜିବାକୁ ଲାଗିଲେ ଅନନ୍ତ ବାବୁ। ମନ୍ଦିର ପାଖରୁ ବଡ଼ ଶଙ୍ଖ ଯାଏ ସବୁ ହୋଟେଲ ଆଉ ଲଜରେ ପଚାରି ବୁଝୁଥାନ୍ତି, ହେଲେ ସମସ୍ତେ ମନା କରୁଥାନ୍ତି। ଘର ଭଡ଼ା ନ ମିଳିବାରୁ ମନଟା ଉଦାସ ହୋଇଯାଇଥାଏ ଅନନ୍ତ ବାବୁଙ୍କର। ପୁଣି ମନ୍ଦିର ସାମ୍ନାକୁ ଆସି ଭାବନ୍ତି, ଘର ଭଡ଼ା ତ ମିଳିଲାନି, ଯାଉଛି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରି ନିଏ, ତାପରେ ଯାହା ହେବ ଦେଖାଯିବ। ମହାପ୍ରଭୁଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ, ସିଏ କିଛି ନା କିଛି ବାଟ କାଢ଼ିବେ। ଏମିତି ମନେ ମନେ ଭାବି ଜୋତା ଷ୍ଟାଣ୍ଡରେ ବ୍ୟାଗ ଆଉ ଜୋତାକୁ ରଖିଦେଇ ମନ୍ଦିର ଭିତରକୁ ଗଲେ ଅନନ୍ତ ବାବୁ। ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ପାଖରୁ ଭଲସେ ଦର୍ଶନ କରି 2 ହାତ ଉପରକୁ ଟେକି ଦେଇ କୁହନ୍ତି, ମହାବାହୁ, ବହୁତ ଦିନ ହେଲା ଖାଲି ଖାଲି ବସିଲା ପରେ ବଡ଼ କାମଟିଏ ପାଇଛି। ଆପଣ ତ ଜାଣିଛନ୍ତି ଆପଣଙ୍କୁ ଦର୍ଶନ ନ କରି ମୁଁ କୌଣସି କାମ ପାଇଁ ସ୍ୱାକ୍ଷର ପତ୍ରରେ ଦସ୍ତଖତ କରେନି ବୋଲି। ସେଥିପାଇଁ ଆଜି ଆପଣଙ୍କ ପାଖକୁ ଆସିଛି। ଆପଣଙ୍କ ଦର୍ଶନ ତ ହେଇଗଲା, ହେଲେ ରାତିଟା ଯାକ ମୁଁ କୋଉଠି ରହିବି? ଘର ଭଡ଼ା ମିଳୁନି। ବଡ଼ ଦାଣ୍ଡ ସାରା 2 ପାଖରେ ସବୁ ହୋଟେଲ ଆଉ ଲଜ୍ ବୁଝି ସାରିଲିଣି। ସମସ୍ତେ ମନା କଲେ, ରୁମ୍ ହବନି ବୋଲି କହି ମନା କରି ଫେରେଇ ଦେଲେ। ଆଉ କିଛି ଉପାୟ ପାଉନି ମହାବାହୁ। ତମ ପାଖକୁ ଆସିଛି, ତୁମେ ଯାହା କରିବ, ମୋର ଆଉ କିଛି କହିବାର ନାହିଁ। ଏବେ ମୋତେ ଆଶୀର୍ବାଦ କର ମଣିମା, କାଲି ସକାଳେ କାମରେ ହାତ ଦେବି। ଆପଣଙ୍କ ହାତ ମୋ ମଥାରେ ଥିଲେ ମୁଁ ସବୁ କର୍ମରେ ଆଜି ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇଛି ଆଉ ଆଗକୁ ବି ହେବି। ଏମିତି କହି ମୁଣ୍ଡିଆ ମାରି ମନ୍ଦିର ବାହାରକୁ ବାହାରି ଆସିଲେ ଅନନ୍ତ ବାବୁ। ଭୋକ ଲାଗୁଥିବାରୁ ଆନନ୍ଦ ବଜାରକୁ ଯାଇ ଅବଢ଼ା ମହାପ୍ରସାଦ ଖାଇବା ପରେ ଆନନ୍ଦ ବଜାରରୁ ବାହାରି 22 ପାହାଚ ଉପରେ ଆସି ବସି ପଡ଼ିଲେ ଅନନ୍ତ ବାବୁ। ସେତେବେଳକୁ ସମୟ ପାଖାପାଖି ରାତି 10:30 ହେବ। 22 ପାହାଚରେ ବସି ମନେ ମନେ ଭାବୁଥାନ୍ତି, ରହିବା ପାଇଁ ଘର ଭଡ଼ାଟେ ମିଳିଲାନି, ଏବେ କରିବି କ'ଣ? ଯଦି ମନ୍ଦିର ବାହାରକୁ ଯାଇ ପୁଣି ଥରେ ଘର ଖୋଜିବି ତାହେଲେ ଜୋତା ଷ୍ଟାଣ୍ଡରୁ ବ୍ୟାଗ ଆଉ ଜୋତା ନେଇକି ଯିବା ପାଇଁ ପଡ଼ିବ। ଆଉ ଯଦି ଘର ଭଡ଼ା ନ ମିଳିଲା ତାହେଲେ ମନ୍ଦିର ଭିତରକୁ ଆସିବା ପାଇଁ ପୁଣି ଥରେ ଜୋତା ଷ୍ଟାଣ୍ଡକୁ ଯାଇ ଜୋତା ଆଉ ବ୍ୟାଗ ରଖିବାକୁ ପଡ଼ିବ। ଏମିତି ମନେ ମନେ ଭାବି ମନ୍ଦିର ଆଡ଼କୁ ଚାହିଁ କହିବାକୁ ଲାଗିଲେ ଅନନ୍ତ ବାବୁ, କାଳିଆ, ତୋ ପାଖକୁ ବହୁତ ଥର ଆସିଛି, ହେଲେ ଏମିତି କେବେ ବି ମୋ ସାଙ୍ଗରେ ଘଟି ନଥିଲା। ହେଲେ ଆଜି ତ ମନ୍ଦିର ଭିତରେ ବସିଲା ପରେ ବି ନିଜକୁ ଅନାଥ ଭଳି ଅନୁଭବ ହେଉଛି କଳାମଣିମା। ମନ ଭିତରେ ଏମିତି ଆଶଙ୍କା ଆସୁଛି କି ତମେ ମୋ ହାତ ଛାଡ଼ି ଦେଇଛ। ଏମିତି ମନେ ମନେ କହୁ କହୁ 2 ଠୋପା ଲୁହଧାର ଆଖିରୁ ଗଡ଼ିବାକୁ ଲାଗିଛି ଅନନ୍ତ ବାବୁଙ୍କର। 2 ପାପୁଲିରେ ଆଖିର ଲୁହକୁ ପୋଛି ଦେଇ 22 ପାହାଚରେ ଲେଖାଯାଇଥିବା ମନ୍ଦିରର ଅବସ୍ଥିତି, କ୍ଷେତ୍ରଫଳ, ଏରିଆ, ଏମିତି ଅନେକ କଥାକୁ ପକେଟରୁ ଏକ ଡାଏରୀ କାଢ଼ି ଲେଖିବାକୁ ଲାଗନ୍ତି ଅନନ୍ତ ବାବୁ। ଠିକ୍ ସେହି ସମୟରେ ଜଣେ ଲୋକ ଆସି ଅନନ୍ତ ବାବୁଙ୍କ ପାଖରେ ବସି ଅନନ୍ତ ବାବୁଙ୍କୁ ପଚାରିଲେ, ଭାଇ, ସମୟ କେତେ ହେଲାଣି? ଅନନ୍ତ ବାବୁ ତାଙ୍କ ଆଡ଼କୁ ବୁଲି ଚାହିଁଲା ବେଳକୁ ସେ ଲୋକ ଜଣକ ମନ୍ଦିର ଭିତରର କୌଣସି ଏକ ସେବକ ପରି ଦେଖାଯାଉଥାନ୍ତି। ସେ ସେବକଙ୍କ ଦେହରୁ ଭାସି ଆସୁଥାଏ ଚନ୍ଦନର ବାସ୍ନା। ହାତରେ ପିନ୍ଧିଥିବା ଘଡ଼ିକୁ ଦେଖି ସେ ସେବକଙ୍କୁ କହିଲେ ଅନନ୍ତ ବାବୁ, 10:30 ବାଜିଲାଣି ନନା। ପୁଣି ସେ ସେବକ ଜଣକ କହିଲେ, ମୋତେ ଯାହା ଲାଗୁଛି ଆଜି ପହଡ଼ ପଡ଼ିପାରିବନି। ଅନନ୍ତ ବାବୁ କ'ଣ ପାଇଁ ପହଡ଼ ପଡ଼ିପାରିବନି ବୋଲି ପଚାରିବାରୁ ସେ ସେବକ ଜଣକ କହିଲେ, କେମିତି ପଡ଼ିବ ଯେ, ଏଯାଏଁ ସନ୍ଧ୍ୟା ଆଳତି ହେଇନି ପରା, ଆଜି ରାତି ପାହିଯିବ। ତାଙ୍କ ପାଖରୁ ଏମିତି କଥା ଶୁଣି ଅନନ୍ତ ବାବୁ ଭାବିଲେ, ଯାହା ହେଉ ଆଜି ରାତିଟା ମୋର ମନ୍ଦିର ଭିତରେ କଟିଯିବ। ହେଲେ ଶୀତ ଦିନ, ରାତି ଧୀରେ ଧୀରେ ବଢ଼ିବା ସାଙ୍ଗରେ ଶୀତର ପ୍ରଭାବଟା ବି ବଢ଼ୁଛି। ବ୍ୟାଗଟା ବି ଜୋତା ଷ୍ଟାଣ୍ଡରେ ରଖିଦେଇ ଆସିଛନ୍ତି। ଏତେ ଶୀତରେ ମନ୍ଦିର ଭିତରେ କେମିତି ରହିବେ? ଏମିତି ଭାବି ଅନନ୍ତ ବାବୁ ସେ ସେବକ ଜଣକକୁ ପଚାରିଲେ, ନନା, ଏଠି ରାତିରେ ରହିବା ପାଇଁ କୌଣସି ଘର ଭଡ଼ା ମିଳିବ କି? ମୁଁ ବଡ଼ ଦାଣ୍ଡ ସାରା ସବୁ ହୋଟେଲ ଆଉ ସବୁ ଲଜ୍ ପଚାରିଛି, ହେଲେ ସମସ୍ତେ ମନା କଲେ।
ଏବେ ରାତିଟା ଯାକ କ'ଣ କରିବି, ଯେମିତି ଥଣ୍ଡା ପଡ଼ୁଛି, କିଛି ବୁଝିପାରୁନି ନନା। ଆପଣ ଯଦି ମୋତେ ଟିକେ କୌଣସି ସାହାଯ୍ୟ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଅନନ୍ତ ବାବୁଙ୍କ କଥା ଶୁଣି ସେ ସେବକ ଜଣକ କହିଲେ, ଆଚ୍ଛା ଏଇ କଥା, ତୁମେ ଗୋଟେ କାମ କର, ଏଇଠୁ ସିଧା ସମୁଦ୍ର ଆଡ଼କୁ ଯାଅ। ଶ୍ଵେତଗଙ୍ଗା ପୁଷ୍କରିଣୀ ପାଖରେ ଗୋଟେ ଛୋଟିଆ ଲଜ୍ ଅଛି। ସେ ଲଜ୍ର ନାଁ ହେଲା ସାଗର ଲଜ୍। ସିଏ କମ୍ ପଇସା ନିଏ। ଏବେ ବନ୍ଦ କରୁଥିବ ବୋଧେ। ତମେ ଜଲ୍ଦି ଜଲ୍ଦି ଯାଅ, ରୁମ୍ ପାଇ ଯାଇପାର। ସେ ନନାଙ୍କ ପାଖରୁ ଏମିତି କଥା ଶୁଣି ମହାପ୍ରଭୁଙ୍କୁ ଡାକି ସିଧା ଚାଲିଲେ ସେ ନନା କହିଥିବା ଲଜ୍ ଆଡ଼କୁ ଅନନ୍ତ ବାବୁ। ସେଠାକୁ ଯାଇ ଦେଖିଲା ବେଳକୁ ସତରେ ସେ ଲଜ୍ ବନ୍ଦ କରିବା ଉପରେ ଥିଲା। ଲଜ୍ ଆଗରେ ବସିଥିବା ଜଣେ ଲୋକଙ୍କୁ ଯାଇ ପଚାରିଲେ ଅନନ୍ତ ବାବୁ, ଭାଇ ଘର ଭଡ଼ା ମିଳିବ କି ଆଜି ରାତିଟା ରହିବା ପାଇଁ? ସେ ଲୋକ ଜଣକ କହିଲେ, କେତେ ଜଣ ରହିବ? ଅନନ୍ତ ବାବୁ କହିଲେ, ମୁଁ ଏକା ରହିବି ଆଜ୍ଞା। ବଡ଼ ଦାଣ୍ଡ ସାରା ସବୁ ହୋଟେଲ ପଚାରି ବୁଝିଛି, ସମସ୍ତେ ମନା କରିଛନ୍ତି। ନିରାଶ ହୋଇ ମନ୍ଦିର ଭିତରେ ବସିଥିଲି। ଜଣେ ନନା ଆପଣଙ୍କ ଲଜ୍ର ଠିକଣା ଦେଲେ, ତେଣୁ ମୁଁ ଆସିଛି। ଅନନ୍ତ ବାବୁଙ୍କ ପାଖରୁ ଏମିତି କଥା ଶୁଣି ସେ ଲୋକ ଜଣକ କହିଲେ, ହଉ ରହିବ ଯଦି 200 ଟଙ୍କା ଲାଗିବ, ଚଳିବ ତ? ଅନନ୍ତ ବାବୁ କହିଲେ, ହଁ ଆଜ୍ଞା, ମୁଁ 200 ଟଙ୍କା ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଗୋଟେ ଅନୁରୋଧ, ଆପଣ ଲଜ୍ ବନ୍ଦ କରିବା ଆଗରୁ ମୁଁ ଟିକେ ଯାଇ ଖାଇକି ପଳେଇ ଆସିଥାନ୍ତି। ସେ ଲୋକ ଜଣକ କହିଲେ, ହଉ ଜଲ୍ଦି ଜଲ୍ଦି ଆସ, ଶୀତ ଲାଗିଲାଣି। ତମକୁ ରୁମ୍ ଚାବି ଦେଇ ଦେଇ ମୁଁ ଘରକୁ ଯିବି। ସେ ଲୋକଙ୍କୁ ଅନନ୍ତ ବାବୁ ହଁ ମାରି ଚାଲିଲେ ସିଧା ଶ୍ରୀମନ୍ଦିର ଆଡ଼କୁ। ଆଉ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇ ଆସି ରାତିଟା ସେ ଲଜ୍ରେ ରହିଲେ। ଆଉ ତା ପରଦିନ ସକାଳେ ଗାଧୁଆ ପାଧୁଆ ସାରି ଚାବି ଦେଇ ଆସିଲା ବେଳେ ସେ ଲଜ୍ ବାଲା କହିଲା, ଭାଇ ଯାହା ହଉ ତମର ଭଲ ଭାଗ୍ୟ। କାଲି ରାତିରେ ଲଜ୍ ଧୁଆଧୁଇ ଚାଲୁଥିବାରୁ ବନ୍ଦ ହେବା ପାଇଁ ସମୟ ଲାଗିଲା, ନହେଲେ ଲଜ୍ 9ଟାରେ ବନ୍ଦ କରି ଆମେମାନେ ଘରକୁ ପଳାଉ। ତାଙ୍କ ପାଖରୁ ଏମିତି କଥା ଶୁଣି ଅନନ୍ତ ବାବୁ ଭାବିଲେ, ଏ ଲୋକ ଜଣକ କହୁଛନ୍ତି ତାଙ୍କ ହୋଟେଲ 9ଟାରେ ବନ୍ଦ କରି ପଳାନ୍ତି ବୋଲି। ଆଜି ଧୁଆଧୁଇ ପାଇଁ ବିଳମ୍ବ ହୋଇଛି, ହେଲେ ସେ ନନା କେମିତି ଜାଣିଲେ ୟାଙ୍କ ଲଜ୍ ଖୋଲା ଥିବ ବୋଲି? ଏମିତି ମନେ ମନେ ଭାବି ମନ୍ଦିର ପାଖକୁ ଆସିଲେ ଅନନ୍ତ ବାବୁ। ମନ୍ଦିର ପାଖକୁ ଆସିଲା ପରେ ବିତରଚ ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ ହେଲା ପରେ ପତିତପାବନଙ୍କ ଆଳତି ଦେଖି ଘରକୁ ଫେରିଲେ ଅନନ୍ତ ବାବୁ। ଘରକୁ ଫେରି ପାଇଥିବା କାମର ସ୍ୱାକ୍ଷର ପତ୍ରରେ ଦସ୍ତଖତ କଲେ। ହେଲେ ଆଜି ବି ମନେ ପଡ଼ିଯାଏ ସେ ନନାଙ୍କ କଥା। ପାଖରେ ଆସି ବସିଗଲା ବେଳେ ବାସି ଉଠିଲା ଚନ୍ଦନର ବାସ୍ନା। ଆଜି ବି ଅନନ୍ତ ବାବୁ ଭାବନ୍ତି, ମୁଁ ଅସୁବିଧାରେ ପଡ଼ିବି ବୋଲି ମହାପ୍ରଭୁ ନିଜେ ଆସି ମୋତେ ହୋଟେଲର ଠିକଣା ଦେଲେ। କ୍ଷଣିକ ପାଇଁ ହଉନା କାହିଁକି ସେଦିନ ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ଉପସ୍ଥିତିକୁ ଅନୁଭବ କରିପାରିଥିଲେ ଅନନ୍ତ ବାବୁ। ଆଜି ବି ସେଦିନର ରାତି ମନେ ପଡ଼ିଲେ ଲୋମଟା ଟାଙ୍କୁରି ଉଠେ ଅନନ୍ତ ବାବୁଙ୍କର। ସତରେ ସେ କେଡ଼େ ମହାନ। ଭକ୍ତଟେ ଅସୁବିଧାରେ ପଡ଼ିଥିଲେ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ତାକୁ ସାହାଯ୍ୟ କରିବା ପାଇଁ। ଅନାଥର ନାଥ ବୋଲି ଜଗନ୍ନାଥ ନାମ ବୋହିଛନ୍ତି। ଧନ୍ୟ ତାଙ୍କର ଲୀଳା, ଆଉ ଧନ୍ୟ ତାଙ୍କର କରୁଣା। ଭକ୍ତ ଭାବରେ ବନ୍ଧା ଭଗବାନ ସିଏ। କଳିଯୁଗେ ନୀଳାଞ୍ଚଳେ ରହି ମାନବୀୟ ଲୀଳା କରୁଛି। ସୁନ୍ଦର ଅନୁଭୂତିଟିଏ। ଯାଜପୁର ଆନ୍ଦୋଳା ଗ୍ରାମରୁ ଅନନ୍ତ ନାରାୟଣ ବାବୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ସୁନ୍ଦର ଅନୁଭୂତି ସହ। ରହିଲି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଏମିତି ଥାଉ। ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।